ସମସ୍ତ ଖ୍ରୀଷ୍ଟୀୟ ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ପ୍ରେଜ୍ ଦ ଲୋର୍ଡ଼ ଜଣାଉଛି। ବନ୍ଧୁମାନେ, ଆଜି ସେଇ ମଙ୍ଗଳମୟ ପ୍ରଭୁ ଆମ୍ଭମାନଙ୍କୁ ଏ ରାତ୍ର ସମୟରେ ସୁନ୍ଦର ସୁଯୋଗ ଦେଇଛନ୍ତି, ଆମକୁ କଥା କହିବା ପାଇଁ ପରମେଶ୍ୱର ଚାହାନ୍ତି। ତ ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଛୁ ତାହା ହେଉଛି ପ୍ୟାରେଣ୍ଟସ୍ ବା ପିତାମାତାଙ୍କ ବିଷୟ ଆଜି ଆମେ ଆଲୋଚନା କରିବା। ଆଉ ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ବାକ୍ୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବେ ବୋଲି ମୋର ବିଶ୍ୱାସ ତଥା ଆଶା ରହିଛି। ତ ବନ୍ଧୁମାନେ, ଆଜି ବର୍ତ୍ତମାନ ଆମେ ଖୋଲିବା ଯାହାକି ଏଫିସିଓ 6:1-3 ପଦରେ ଲେଖାଯାଇଛି, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣ ଆପଣା ପିତାମାତାଙ୍କର ଆଜ୍ଞା ବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ହାଲେଲୁୟା। ଆଜି ପରମେଶ୍ୱର ଆମମାନଙ୍କୁ ତାଙ୍କର ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଚାହାନ୍ତି, ନିଜର ପିତାମାତାଙ୍କର ଆଜ୍ଞା ବହ ହୁଅ ଏବଂ ତୁମେ ସେମାନଙ୍କର କଥା ମାନିଲେ ତୁମର ମଙ୍ଗଳ ହେବ ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବ। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛୁ ଏ ପୃଥିବୀରେ ଅନେକ ପ୍ରକାର ଗୁରୁ ଥିଲେ ମଧ୍ୟ ପ୍ରଥମ ଗୁରୁ ହେଉଛନ୍ତି ଆମର ନିଜର ପିତାମାତା, ଆଉ ଦ୍ୱିତୀୟ ଗୁରୁ ଯାହାକି ଆମକୁ ପାଠ ପଢ଼ାନ୍ତି ଟିଚରମାନେ, ଏବଂ ତୃତୀୟ ଗୁରୁ ଯାହାକି ଆମର ଗୁରୁଜନ ତଥା ଆମର ସମ୍ପର୍କିତ ମାନେ। ଆମେ ଏହି ସମସ୍ତଙ୍କୁ ସମ୍ମାନ ଆମେ କରିବା ଦରକାର। ପ୍ରଥମ ଗୁରୁ ଆମର ନିଜ ପିତାମାତାଙ୍କୁ ଆମେ ସମ୍ମାନ କରିବା ଦରକାର, ଯେପରି ଆମେ ଶିକ୍ଷକଙ୍କୁ ସମ୍ମାନ କରୁଛୁ, ଯେପରି ଆମେ ଗୁରୁଜନମାନଙ୍କୁ, ଯେଉଁମାନେ ବନ୍ଧୁବାନ୍ଧବ ଆମର ଆସନ୍ତି ଯେବେ ଆମ ଘରକୁ, ଆମେ ସେମାନଙ୍କୁ ନମସ୍କାର ମଧ୍ୟ କରୁଛୁ, କିନ୍ତୁ ନିଜର ପିତାମାତାଙ୍କୁ ମଧ୍ୟ ଆମେ ସେହିପରି ସମ୍ମାନ ଦେବା ଦରକାର, ସମାଦର କରିବା ଦରକାର। ଆମେ ଜାଣିବାକୁ ପଡ଼ିବ ଯାହାଦ୍ୱାରା ମୁଁ ଏ ଜଗତକୁ ଆସିଲି ଏବଂ ଯାହାଦ୍ୱାରା ଏ ଜଗତର ସମସ୍ତ ଈଶ୍ୱରଙ୍କର ସୃଷ୍ଟିକୁ ମୁଁ ଅନୁଭବ କରୁଛି, କେବଳ ସେହି ପିତାମାତାଙ୍କ ଦ୍ୱାରା ହିଁ। ବନ୍ଧୁମାନେ, ଆମେ ଆଜି ସୁଯୋଗ ପାଇଛୁ ଏ ଜଗତ ମଧ୍ୟରେ, ଆଜି ଆମେ ଜଗତକୁ ନିରୀକ୍ଷଣ କରୁଛୁ, ଈଶ୍ୱରଙ୍କ ସୃଷ୍ଟିକୁ ଆମେ ନିରୀକ୍ଷଣ କରୁଛୁ, ସମସ୍ତ କେବଳ ପିତାମାତାଙ୍କ ଦ୍ୱାରା ହିଁ ଏହା ସମ୍ଭବ ହୋଇଛି। ସେଥିପାଇଁ ଆମେ ପିତାମାତାଙ୍କୁ ସମ୍ମାନ କରିବାକୁ ପଡ଼ିବ, ଆଉ ଯିଏ ଦିନ ରାତି ଆମର ଖୁସି ପାଇଁ
ପରିଶ୍ରମ କରନ୍ତି ସେ ହେଉଛନ୍ତି ଆମ ପରିବାରର ବାପା। ସେହିପରି ଯିଏ ଯିଏ ଆମର ଖୁସି ପାଇଁ ସଦାସର୍ବଦା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି ସେ ହେଉଛନ୍ତି ଆମର ମା। ଜନ୍ମରୁ ସେମାନେ ଆମର ରକ୍ଷକ ହୋଇ ସାରିଛନ୍ତି, କିନ୍ତୁ ବେଳେବେଳେ ଆମେ ସେମାନଙ୍କୁ ଅଗ୍ରାହ୍ୟ କରୁଛୁ, ବେଳେବେଳେ ଆମେ ସେମାନଙ୍କୁ ଶତ୍ରୁ ପରି ବ୍ୟବହାର କରୁଛୁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହୁଛି ସେମାନଙ୍କୁ ସମାଦର କର, ସେମାନଙ୍କ କଥା ଶ୍ରବଣ କର, ଆଉ ସେମାନଙ୍କୁ ଭଲ ପାଅ। କିନ୍ତୁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ସୈତାନ ବନ୍ଧନରେ ବାନ୍ଧି ଆଜି ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ବିହୀନ କାର୍ଯ୍ୟ ଆମେ କରୁଛୁ। କିନ୍ତୁ ବନ୍ଧୁମାନେ, ଯଦି ଆମେ ଯୀଶୁଙ୍କୁ ପ୍ରେମ କରୁଛୁ, ତାହେଲେ ଯଦି ଆମେ ତାଙ୍କର ସୁନା ପୁଅ ଝିଅ, ତାହେଲେ ଆମେ ଈଶ୍ୱରଙ୍କର ବାକ୍ୟକୁ ମାନ୍ୟ କରିବା ଦରକାର ଏବଂ ଆମର ନିଜର ପିତାମାତାଙ୍କୁ ମଧ୍ୟ ସମ୍ମାନ କରିବା ଦରକାର। ଯଦି ଯୀଶୁଙ୍କୁ ପ୍ରେମ କରିବା, ଯଦି ଯୀଶୁଙ୍କୁ ପ୍ରେମ କରିବା, ସୁନା ପୁଅ ଆମେ ହେବା, ସୁନା ପୁଅ ଆମେ ହେବା। ଯଦି ସ୍ୱଗତେ ସମ୍ପର୍କ ରଖିବା, ଯଦି ଜଗତେ ସମ୍ପର୍କ ରଖିବା, ସୁନା ପୁଅ କେମିତି ହେବା, ସୁନା ପୁଅ କେମିତି ହେବା। ଏଇ ଧରାରେ ଜୀବନଟା ହଜି ଯାଏ କେତେ, ଠିକଣା ନ ପାଇ କେତେ, ଯୀଶୁଙ୍କୁ ପାଇବା ଜୀବନ ପାଇବା, ଯୀଶୁଙ୍କୁ ପାଇବା ଜୀବନ ପାଇବା। ଯଦି ଯୀଶୁଙ୍କୁ ପ୍ରେମ କରିବା, ସୁନା ପୁଅ ଆମେ ହେବା, ସୁନା ପୁଅ ଆମେ ହେବା। ଯେପରି ଆମେ ଆମର ଈଶ୍ୱରଙ୍କୁ ପ୍ରେମ କରୁଛୁ, ଖୋଜୁଛୁ, ଆଉ ତାଙ୍କ ସହିତ ନିରନ୍ତର କଥାବାର୍ତ୍ତା କରୁଛୁ, ଆମର ଭକ୍ତିକୁ ଆମେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ନିତ୍ୟ ବଳି ଉତ୍ସର୍ଗ କରୁଛୁ, ଆଉ ସେଥିପାଇଁ ଆମେ ବର୍ତ୍ତମାନ ଦେଖିବା ଈଶ୍ୱରଙ୍କର ଆଜ୍ଞା ପାଳନ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ସେଥିପାଇଁ ହିତୋପଦେଶ 23ର 23ରୁ 24 ଆମେ ଦେଖିବା। ତୁମ୍ଭ ଜନ୍ମଦାତା ପିତାର କଥା ଶୁଣ, ପୁଣି ମାତା ବୃଦ୍ଧା ହେଲେ ତାହାକୁ ତୁଚ୍ଛ କର ନାହିଁ, ସତ୍ୟତା କିଣ ପୁଣି ତାହା ବିକ ନାହିଁ, ଜ୍ଞାନ ଓ ଉପଦେଶ ଓ ସୁବିବେଚନା କିଣ। ଧାର୍ମିକର ପିତା ଅତିଶୟ ଆନନ୍ଦ କରେ, ପୁଣି ଜ୍ଞାନୀ ସନ୍ତାନର ଜନ୍ମଦାତା ତାହା ହେତୁ ହୃଷ୍ଟ ହୁଏ। ବନ୍ଧୁମାନେ, ବର୍ତ୍ତମାନ ଆମେ ଦେଖୁଛୁ ତୁମର ଜନ୍ମଦାତା ପିତାଙ୍କର କଥା ଶୁଣିବା ବିଷୟ ପରମେଶ୍ୱରଙ୍କ ବାକ୍ୟ କହୁଛି, ଆଉ ମାତାଙ୍କୁ ମଧ୍ୟ ବୃଦ୍ଧ ଅବସ୍ଥାରେ ସେମାନଙ୍କୁ ପରିତ୍ୟାଗ ନ କର, ସେମାନଙ୍କୁ ସମ୍ମାନ କର, ସେମାନଙ୍କୁ ପ୍ରେମ କର। ଆଜିର ଏଇ ବାକ୍ୟ ଈଶ୍ୱର କହିବା ପାଇଁ ଚାହାନ୍ତି। କିନ୍ତୁ ବନ୍ଧୁମାନେ, ଆଜି ଆମେ ପ୍ରକୃତରେ ଆମର ଅଭ୍ୟାସ ହୋଇଯାଇଛି,
ଆମର ଦୈନନ୍ଦିନ ଜୀବନରେ ଆମେ ଯାହାକି ଯାହା ବି ପ୍ରାକ୍ଟିସ୍ କରି କରି ଆସିଛୁ, ଯେଉଁଦ୍ୱାରା କି ଆମେ ଅବଜ୍ଞା ହୋଇଯାଉଛୁ, ଈଶ୍ୱରଙ୍କ ବାକ୍ୟକୁ ଆମେ ଅବଜ୍ଞା ହୋଇଯାଉଛୁ। ଯଦି ଆମେ ଦ୍ୱିତୀୟ ବିବରଣୀ 27:17 ଯଦି ଆମେ ଦେଖିବା, ସେହି ସ୍ଥାନରେ ମଧ୍ୟ ଲେଖାଯାଇଛି, ସତେଇଶରେ ଯେ କେହି ଆପଣା ଯେ କେହି ଆପଣା ପ୍ରତିବାସୀର ଭୂମି ଚିହ୍ନ ଘୁଞ୍ଚାଏ ସେ ଶାପଗ୍ରସ୍ତ ହଉ। ଯଦି ଆମେ 16 ଦେଖିବା, ଯେ କେହି ଆପଣା ପିତାକୁ କି ଆପଣା ମାତାକୁ ଅବଜ୍ଞା କରାଇ ସେ ଶାପଗ୍ରସ୍ତ ହଉ। ଯିଏ ନିଜର ପିତା ମାତାଙ୍କୁ ଅବଜ୍ଞା କରେ ସେ ଶାପଗ୍ରସ୍ତ ହଉ ବୋଲି ଈଶ୍ୱରଙ୍କ ବାକ୍ୟ କହେ। ଦିନେ ଦୁଇ ଜଣ ପୁଅ ଏବଂ ବାପା ସେମାନଙ୍କର ହିଁ ସଂସାର, ଛୋଟ ବୟସରୁ ନିଜର ପିଲାକୁ ଗେଲ ବର୍ଷରେ ବାପା ବଢ଼େଇ ବଢ଼େଇ ଆସିଲେ, ତା ପାଇଁ ଅକ୍ଳାନ୍ତ ପରିଶ୍ରମ କଲେ, ଧନ ସମ୍ପଦ ସବୁ ରୋଜଗାର କଲେ, ଅନେକ ପରିଶ୍ରମ କଲେ, ଶେଷରେ ସେହି ପିଲା ଜଣେ ଅଫିସର ସାଜିଲା। ଆଉ ଦିନ ଆସିଲା ବାପାର ଯେତେବେଳେ ଦେହ ଖରାପ ହୋଇଯାଇଛି, ଯେତେ ଚେଷ୍ଟା କରୁଛି ବାପା ନିଜର ପୁଅକୁ ପାଖକୁ ଖବର ପଠାଇବା ପାଇଁ, କିନ୍ତୁ ବାବୁର ଆସିବାକୁ ସମୟ ନାହିଁ। ଯେତେବେଳେ ବାପା ପୁରା ସିରିୟସ୍ ଅବସ୍ଥାରେ ପଡ଼ିଥାନ୍ତି ମେଡ଼ିକାଲରେ, ସେହି ସମୟରେ ବାବୁ କେବଳ 2 ପାଇଁ ବାପାଙ୍କୁ ଭେଟିବା ପାଇଁ ଆସିଲେ। ଆଉ ଯେତେବେଳେ ସେ ବାପାଙ୍କୁ ଭେଟିବା ପାଇଁ ଆସିଲେ, ସେହି ସମୟରେ ତାଙ୍କର ରୂପର ଟିକିଏ ପରିବର୍ତ୍ତନ ହୋଇଗଲା। ସେ ଚିଡ଼ି ଚିଡ଼ିଆ ହୋଇକି ବାପାଙ୍କୁ କହିଲେ, ତୁମେ ଠିକ୍ରେ ଖାଦ୍ୟ ଖାଉନ, ଠିକ୍ରେ ମେଡ଼ିସିନ୍ ଖାଉନ, ସେଥିପାଇଁ ଏ ସମସ୍ତ ରୋଗ ତୁମେ ଭୋଗୁଛ। ଆଉ କିନ୍ତୁ ବାପା ପୁଅକୁ ଚିହ୍ନି ପାରିଲା ନାହିଁ, ଅନେକ କଥା କହିଲା ପରେ ସେଇ ବାବୁ ପଳାଇଗଲେ। ଆଉ ପାଖରେ ଥିବା ଜଣେ ଭଦ୍ର ବ୍ୟକ୍ତି ତାଙ୍କର ପିତାଙ୍କୁ କହୁଛି, ଦେଖ ତୁମର ପୁଅ ଆସିଥିଲା, ତୁମ ସହିତ ଅନେକ କଥା ହେଲା, କିନ୍ତୁ ତୁମେ ଗୋଟେ ହେଲେ ମଧ୍ୟ ତାକୁ ଉତ୍ତର ଦେଲ ନାହିଁ। ବାପା ଚିନ୍ତା କଲେ, ବାପା ଚତୁଃପାର୍ଶ୍ୱ ଦେଖିଲେ, ମୁଁ ତ ଜାଣିନି କେତେବେଳେ ମୋ ପୁଅ ଆସିଥିଲା। ଆଉ ବାପା ସେହି ବ୍ୟକ୍ତିକୁ କହୁଛନ୍ତି, ଯେଉଁ ପିଲା ମୋ ପୁଅ ମୋତେ ଡାଡି ପାପା ବୋଲି କହେ, ଇଏ ମୋ ପୁଅ ନୁହଁ ବୋଲି କହିଲେ। ବନ୍ଧୁମାନେ, ସେ ବ୍ୟକ୍ତି ଯେତେବେଳେ ଅଫିସର ହୋଇଯାଇଛି, ସେ ବାପାଙ୍କୁ ଛୋଟ ସମୟରୁ ଯେଉଁ ସ୍ନେହ ଶ୍ରଦ୍ଧା ଖୁସି ପାଇଛି, ତା ପରିବର୍ତ୍ତେ ବାପାଙ୍କୁ ସେ ଶାସନ କରିବା ପାଇଁ ଅଭ୍ୟାସ କରିଛି। ନିଜର ବାପା ହୋଇ ସୁଦ୍ଧା ତାଙ୍କୁ ସେ ଚିହ୍ନି ପାରିଲେ ନାହିଁ ବନ୍ଧୁମାନେ। ସେହିପରି ସେଥିପାଇଁ ଆମେ ବେଳେବେଳେ ଶୈତାନର ଫାନ୍ଦରେ ପଡ଼ି ଯାହାକି ନିଜର ପିତାଙ୍କୁ ମାତାଙ୍କୁ ଆମେ ଅବଜ୍ଞା କରିଥାଉ। ସେଥିପାଇଁ ଜଣେ ଛୋଟ ପିଲା ଖରାରେ ଖେଳୁଥିବା ସମୟରେ ଯେତେବେଳେ ତାକୁ ଝାଳ ତା ଦେହରୁ ବାହାରିଲା, ସେ ଖରାରେ ହିଁ ଠିଆ ହୋଇଛି, ଜଣେ ବ୍ୟକ୍ତି ତାକୁ ପଚାରୁଛନ୍ତି, ରେ ବାବୁ ଏ ଖରାରେ କ'ଣ କରୁଛୁ, ଛାଇକୁ ପଳିଆ। କିନ୍ତୁ ବାବୁ କହୁଛନ୍ତି, ମୁଁ ଖରାରେ ଖେଳୁଥିଲି ତ ମୋତେ ବହୁତ ଝାଳ ହେଉଛି, ତେଣୁ ମୁଁ ଏ ଖରାରେ ଠିଆ ହୋଇ ଝାଳ ଶୁଖଉଛି। ବନ୍ଧୁମାନେ, ଏ ଛୋଟ ପିଲା ଯେପରି ଝାଳ ଶୁଖଉଛି ଖରାରେ ଠିଆ ହୋଇ, ଯାହାକି ତା ପାଇଁ ତାହା ସହଜ ହୋଇପାରେ, କିନ୍ତୁ ସେ ପିଲା ଯାହା କ'ଣ କରୁଛି ତାହା ପିଲା ଜାଣିପାରୁ ନାହିଁ। ଆଉ
ଆମେ ଦେଖିବା ଏପରି ଅବଜ୍ଞା କରିବା ଦ୍ୱାରା ଆଜି ଅନେକ ପିତାମାତାମାନେ ଯେଉଁ ପିଲାମାନଙ୍କୁ ନିଜର ସନ୍ତାନମାନଙ୍କୁ ବେଲ ବତ୍ସରରେ ବଢ଼େଇଛନ୍ତି, ସେମାନଙ୍କର ମନ ଦୁଃଖ କେତେ ହେଉନଥିବ, ସେମାନେ କେତେ କଷ୍ଟ ପାଉନଥିବେ, ଆଉ ସେମାନେ ଯେଉଁ ଆଶୀର୍ବାଦ କରିକରି ଆସିଛନ୍ତି ସେ ଆଶୀର୍ବାଦ ମଧ୍ୟ ପିଲାମାନେ ପାଇପାରିବେ ନାହିଁ। କାରଣ ଆଜିକାଲି ଆମେ ଦେଖୁଛୁ ଅନେକ ନିଜର ପିତାମାତାଙ୍କୁ ବୃଦ୍ଧାଶ୍ରମକୁ ପଠାନ୍ତି, ଅନେକ ତ ସେମାନଙ୍କୁ ଅଲଗା ମଧ୍ୟ କହିଦିଅନ୍ତି, ଅନେକ କିଛି ବିଷୟ ଘଟେ ଆମମାନଙ୍କ ଜୀବନରେ। ଆମେ ପ୍ରକୃତରେ ଆମେ ଯେତେବେଳେ ଈଶ୍ୱରଙ୍କୁ ଆମ ହୃଦୟ ମଧ୍ୟରେ ସ୍ଥାନ ଦେଇନଥାଉ ଅନେକ ବିଷୟ ଘଟେ ବନ୍ଧୁମାନେ।